ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଯେଉଁ ଅଂଶ ଆଜି ଆମେ ପାଠ କରିଅଛୁ, ସେଇ ଅଂଶର ନିକଟବର୍ତ୍ତୀ ହେବା। ଆୟୁବ ପୁସ୍ତକ ତାର 37 ପର୍ବ ଆମେ 7 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିଅଛୁ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ। କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ ଯେ କେବଳ 14 ପଦ ହେବ। ଆମମାନେ ଆୟୁବଙ୍କ ବିଷୟରେ ସମସ୍ତେ ଭଲ ଭାବରେ ଜାଣୁ ଯେ ଆୟୁବଙ୍କୁ ଶୈତାନ ପରୀକ୍ଷା କରିବା ପାଇଁ, ଅର୍ଥାତ୍ ପରମେଶ୍ୱର ଏବଂ ଶୈତାନଙ୍କ ମଧ୍ୟରେ ଗୋଟିଏ କଥାବାର୍ତ୍ତା ହେଲା ଯେ ପରମେଶ୍ୱର ଶୈତାନକୁ କହିଲେ, "ତୁମେ ଆମର ଦାସ ଆୟୁବ ପ୍ରତି ଏବେ ମନ ଦେଇଅଛ, ଏହା ଆମମାନେ ଜାଣୁ।" ତାପରେ ଶୈତାନ କହିଲେ, "ତୁମେ ତାକୁ ଆଶୀର୍ବାଦ କରିଛ ବୋଲି ସେ ତୁମ ପ୍ରତି ବିଶ୍ୱସ୍ତ ଅଟେ।" ତାପରେ ସେଠୁ ପରମେଶ୍ୱର ଆୟୁବଙ୍କୁ, ଶୈତାନକୁ କହିଲେ, "ତୁମେ ତାର ଆତ୍ମାକୁ ଛାଡ଼ି ତୁମେ ଯାହା କରୁଛ କର।" ତାପରେ ଶୈତାନ ଆୟୁବଙ୍କୁ ତାଡ଼ନା କରିଥିଲା। ଏକ ବିସ୍ଫୋରକ ଆଘାତରେ ସେ ଆଘାତ କରିଥିଲା। ହେଲେ ମଧ୍ୟ ଆୟୁବ ପରମେଶ୍ୱରଙ୍କୁ ଅସ୍ୱୀକାର କରିନଥିଲା କିମ୍ବା ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇନଥିଲା। ଏ ପ୍ରକାର ପରିସ୍ଥିତି ଯେ ତାଙ୍କର ସମ୍ପତ୍ତି, ତାଙ୍କର ସନ୍ତାନ ସନ୍ତତି, ତାଙ୍କର ସ୍ତ୍ରୀ, ତାଙ୍କ ପରିବାର ସମସ୍ତେ ଛାଡ଼ି ଦେଇ ଚାଲି ଯାଇଥିଲେ। କିନ୍ତୁ ତଥାପି ଆୟୁବ ଆପଣା ବିଶ୍ୱାସରେ ଅଟଳ ରହିଥିଲେ। କିନ୍ତୁ ସେଇ ଦୁର୍ଦ୍ଦଶା ମଧ୍ୟରେ ଯୋଉ ଗତି କରୁଥିଲେ, କଷ୍ଟ ଯନ୍ତ୍ରଣା ମଧ୍ୟରେ ଯୋଉ ଗତି କରୁଥିଲେ, ସେ ସମୟରେ ତାଙ୍କର କେତେ ଜଣ ବନ୍ଧୁ ସେମାନେ ଆସି ଆୟୁବଙ୍କୁ ସାନ୍ତ୍ୱନା ଦେବା ପାଇଁ ବା ଆୟୁବଙ୍କୁ ଶିକ୍ଷା ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଆଉ ସେଇ ସମୟର ଘଟଣା, ଯେତେବେଳେ ତାଙ୍କର ଗୋଟିଏ ବନ୍ଧୁ ଇଲିହୁ ନାମକ ଜଣେ ବନ୍ଧୁ ଆୟୁବଙ୍କ ନିକଟକୁ ଆସିଥିଲେ ଆଉ ପରମେଶ୍ୱରଙ୍କର ଗୌରବ କରିବା, ପରମେଶ୍ୱରଙ୍କର ମହିମାର ଘୋଷଣା କରିବା ଉଦ୍ଦେଶ୍ୟରେ ସେ ଆସିଥିଲେ। ଆଉ ସେମାନେ ମଧ୍ୟ ପରମେଶ୍ୱରଙ୍କୁ ଜାଣିଥିଲେ, ପରମେଶ୍ୱରଙ୍କର ପରିଚୟ ସେମାନେ ପାଇଥିଲେ। ତେବେ ସିଏ କହୁଅଛନ୍ତି, ପରମେଶ୍ୱରଙ୍କର ପରାକ୍ରମ, ପରମେଶ୍ୱରଙ୍କର କାର୍ଯ୍ୟ ବିଷୟରେ ସେ ପ୍ରକାଶ କରୁଅଛନ୍ତି ଯେ ପରମେଶ୍ୱର ମନୁଷ୍ୟମାନଙ୍କ ନିମନ୍ତେ କି ପ୍ରକାର ମନୋଯୋଗୀ ଅଟନ୍ତି, ମନୁଷ୍ୟମାନଙ୍କର ଆବଶ୍ୟକତା ସେ କି ପ୍ରକାର ପୂର୍ଣ୍ଣ କରନ୍ତି, ମନୁଷ୍ୟମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା ପରେ ପରେ ମନୁଷ୍ୟମାନଙ୍କ ନିମନ୍ତେ ସେ କି ପ୍ରକାର ବୃଷ୍ଟି ପଠାନ୍ତି। ଏ ସମସ୍ତ ବିଷୟ ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରୁଅଛନ୍ତି। 7 ପଦରୁ ଆମେ ଦେଖୁଅଛୁ ଯେ ପରମେଶ୍ୱର କେବଳ ମନୁଷ୍ୟମାନଙ୍କ ନିମନ୍ତେ ନୁହେଁ, ବରଞ୍ଚ ସେ ପଶୁମାନଙ୍କ ନିମନ୍ତେ ମଧ୍ୟ ଚିନ୍ତା କରନ୍ତି। ତାପରେ 14 ପଦରେ, ଆଜିର ଶାସ୍ତ୍ରାଂଶ 14 ପଦରେ ସେ ଆୟୁବଙ୍କୁ କିଛି ଶିକ୍ଷା ପ୍ରଦାନ କରୁଅଛନ୍ତି। ଏହା ତ ଆୟୁବଙ୍କର ବିଷୟ। ଆଜିର ସମାଜ ବିଷୟ ଯଦି ଆମେ ଚିନ୍ତା କରୁ, ଆଜିର ସମାଜରେ ମନୁଷ୍ୟ ନିମନ୍ତେ ସବୁଠାରୁ ବଡ ଅଭାବର ବିଷୟ ଧୈର୍ଯ୍ୟ। ମନୁଷ୍ୟ ନିମନ୍ତେ ସବୁଠାରୁ ବଡ ଅଭାବର ବିଷୟ ଧୈର୍ଯ୍ୟ ଅଟେ। ମନୁଷ୍ୟ ଧୈର୍ଯ୍ୟହୀନ ହେଇପଡ଼େ ଅତି ଶୀଘ୍ର। ଅତି ଶୀଘ୍ର ସେ ଅଧୈର୍ଯ୍ୟ ହେଇପଡ଼େ, ଅତି ଶୀଘ୍ର ସେ ଅସ୍ଥିର ହେଇପଡ଼େ। କୌଣସି ସ୍ଥାନରେ ସେ ସୁସ୍ଥିର କିମ୍ବା ସ୍ଥିର ଚିତ୍ତ ଭାବରେ ସେ ବସେ ନାହିଁ। ପବିତ୍ର ଆତ୍ମା ପାଇବା ନିମନ୍ତେ ପ୍ରଭୁଙ୍କର 120 ଜଣ ଦାସ ଦାସୀ ସେମାନେ ଉପର କୋଠରୀ, ମାର୍କ ନାମକ ଜଣେ ବ୍ୟକ୍ତିଙ୍କର ଉପର କୋଠରୀ ମଧ୍ୟରେ ସେମାନେ 120 ଜଣ ଏକ ଚିତ୍ତରେ 3 ଦିନ ପର୍ଯ୍ୟନ୍ତ ସେମାନେ ପ୍ରାର୍ଥନା କରିଥିଲେ। ତାପରେ ପବିତ୍ର ଆତ୍ମା ପାଇଥିଲେ। କିନ୍ତୁ ଆଜି ମନୁଷ୍ୟ ସମାଜ ମଧ୍ୟରେ ଧୈର୍ଯ୍ୟ ବିଲକୁଲ ନାହିଁ। କେହି କାହାକୁ ଅଳ୍ପ ସମୟ ଅପେକ୍ଷା କରିପାରିବେ ନାହିଁ। ଏ ପ୍ରକାର ବିଷୟ, ଜଣେ କହୁଥିବା ସମୟରେ ମଧ୍ୟ ଲୋକ ସେ କଥା କହିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ନାହିଁ। ସାଙ୍ଗେ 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 ତାର ରିପ୍ଲାଇଟା ଦେଇ ଦିଅନ୍ତି। ମାନେ ଅଧୈର୍ଯ୍ୟ, ଅଧୈର୍ଯ୍ୟ, ଅସ୍ଥିରତା। ଅସ୍ଥିରତା ମନୁଷ୍ୟକୁ ବେଳେ ବେଳେ ମନ୍ଦତାକୁ କଢେଇ ନେଇଥାଏ। ଅସ୍ଥିରତା ଗୋଟିଏ ଉତ୍ତମ ଗୁଣ ନୁହେଁ, ଉତ୍ତମ ଗୁଣ ନୁହେଁ। ଆଉ ସ୍ଥିରତା ହେବା ନିତାନ୍ତ ଆବଶ୍ୟକତା ରହିଅଛି। କୌଣସି ଗୋଟେ କ୍ଷେତ୍ରରେ, କୌଣସି କାର୍ଯ୍ୟରେ, ପ୍ରାର୍ଥନାରେ, ବାଇବଲ ପଢାରେ କିମ୍ବା ଯେକୌଣସି ଉପାସନା କରୁଥିବା ସମୟରେ ଆମମାନେ ସ୍ଥିରଚିତ ଭାବରେ ବସିବା ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ଟଳମଳ ଜୀବନକୁ ପରମେଶ୍ୱର ଭଲ ପାଆନ୍ତି ନାହିଁ ବା କହିବାକୁ ଗଲେ ଜମ୍ପିଂ ନେଚରକୁ ପରମେଶ୍ୱର ଭଲ ପାଆନ୍ତି ନାହିଁ। ଜମ୍ପିଂ ନେଚର କାହାର ଥାଏ? ମାଙ୍କଡର। ଜମ୍ପିଂ ନେଚର ମାଙ୍କଡର। ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ, ସବୁବେଳେ ମାଙ୍କଡ ଡେଉଁଥାଏ। କିନ୍ତୁ ମନୁଷ୍ୟକୁ ପରମେଶ୍ୱର କିଛି ବାକ୍ୟରେ ସ୍ଥିର ହେବା ପାଇଁ ସେ ଶିକ୍ଷା ଦେଇଅଛନ୍ତି। ସେ ଇଲିହୁଙ୍କ ମୁଖ ଦ୍ୱାରା, ଯୋଉ ଆୟୁବଙ୍କର ବନ୍ଧୁ ଇଲିହୁଙ୍କ ମୁଖ ଦ୍ୱାରା ଏଇ 14 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଅଛୁ, "ହେ ଆୟୁବ, ହେ ଆୟୁବ, ଏଥିରେ କର୍ଣ୍ଣପାତ କର, ସ୍ଥିର ହୋଇ ଠିଆ ହୁଅ। ହେ ଆୟୁବ, କର୍ଣ୍ଣପାତ କର ଓ ସ୍ଥିର ହୋଇ ଠିଆ ହୁଅ ଏବଂ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା ସବୁକୁ ତୁମେ ବିବେଚନା କର।" ତୁମେ ପ୍ରଥମେ ସ୍ଥିର ହୁଅ। ତୁମେ ହେ ଆୟୁବ, ପରମେଶ୍ୱରଙ୍କର ବାକ୍ୟରେ ତୁମେ କର୍ଣ୍ଣପାତ କର। ଯଦି ଆପଣା ପରିସ୍ଥିତିକୁ ତୁମେ ପରିବର୍ତ୍ତନ କରିବା ପାଇଁ ଚାହୁଁଅଛ, ଯଦି ତୁମ ମଧ୍ୟରେ କୌଣସି ସୁଖ ଚାହୁଁଅଛ, ଯଦି ତୁମ ମଧ୍ୟରେ କୌଣସି ପରିବର୍ତ୍ତନ ଚାହୁଁଅଛ, ଯାହା ହରେଇଅଛ ତାକୁ ଆଉ ଥରେ ପାଇବା ପାଇଁ ଚାହୁଁଅଛ, ତେବେ ହେ ଆୟୁବ, ତୁମେ ଏଇ ଗୋଟିଏ କାର୍ଯ୍ୟ କର। ପରମେଶ୍ୱରଙ୍କର ବାକ୍ୟ ପ୍ରତି କର୍ଣ୍ଣପାତ କର ଏବଂ ପରମେଶ୍ୱରଙ୍କ ସମ୍ମୁଖରେ ସ୍ଥିର ହେଇ ଠିଆ ହୁଅ। ତାପରେ ଠିଆ ହେଲା ପରେ ଅନ୍ୟ ମନସ୍କ ହୁଅ ନାହିଁ। ଆକୁ ଚିନ୍ତା କରିବା, ତା ବିଷୟରେ ଚିନ୍ତା କରିବା, ଏଇଟା ଅଭାବ ରହିଛି, ସେଇଟା ଅଭାବ ରହିଛି, ମୁଁ ଏ କାର୍ଯ୍ୟ କଲେ ଠିକ ହବ, କିମ୍ବା ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେଇ ନିଜର ପ୍ଲାନ୍ ତୁମେ ବନାଅ ନାହିଁ, ନିଜର କୌଣସି କାର୍ଯ୍ୟ ତୁମେ କର ନାହିଁ, ବରଞ୍ଚ ଗୋଟିଏ କାର୍ଯ୍ୟ କର, ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳକୁ ବର୍ଣ୍ଣନା କର। ଏଇ ତିନୋଟି ବିଷୟ କଣ କଣ ତାହା? ପ୍ରଥମେ ପରମେଶ୍ୱରଙ୍କର ବାକ୍ୟ ପ୍ରତି କର୍ଣ୍ଣପାତ କର। ସେ ଅସୁସ୍ଥତା ସମୟରେ, ସେ ସଙ୍କଟ ସମୟରେ, ସେ ନିରାଶ ସମୟରେ, ସେ ଅଭାବ ସମୟରେ, ସେ ବନ୍ଧୁହୀନ ସମୟରେ କିମ୍ବା ଯେକୌଣସି ସମୟରେ ପ୍ରଥମରେ ଈଶ୍ୱରଙ୍କର ବାକ୍ୟ ପ୍ରତି କର୍ଣ୍ଣପାତ କର। ଆଉ ଦ୍ୱିତୀୟ ବିଷୟ, ତାଙ୍କର ଉପସ୍ଥିତି ମଧ୍ୟରେ ସ୍ଥିର ହୋଇ ଠିଆ ହୁଅ। ଟଳ ଟଳ ହେଇ ନୁହେଁ, ଅସ୍ଥିର ହୋଇ ନୁହେଁ, ଅଳ୍ପ ସମୟ ପାଇଁ ନୁହେଁ, ସ୍ଥିର ହୋଇ ଠିଆ ହୁଅ ପ୍ରଭୁଙ୍କର କାର୍ଯ୍ୟ ହେବା ପର୍ଯ୍ୟନ୍ତ। ତାପରେ ଅନ୍ୟ ମନସ୍କ ନ ହେଇ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସବୁକୁ ବିବେଚନା କର। ମୋଶାଙ୍କ ସମୟରେ ପ୍ରଭୁ ଯୋଉ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ, ଅବ୍ରହାମଙ୍କ ସମୟରେ ପରମେଶ୍ୱର ଯୋଉ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ, ଲୋଟଙ୍କୁ କି ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟରୁ ଉଦ୍ଧାର କରିଥିଲେ, ଏ ସମସ୍ତ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ତୁମେ ବିବେଚନା କର। ଏହା ଆଜିର ନିମନ୍ତେ ଏକ ଉତ୍ତମ ବିଷୟ ଅଟେ, ଆମମାନଙ୍କର ଧୈର୍ଯ୍ୟହୀନ ବିଶ୍ୱାସୀ ମାନଙ୍କ ନିମନ୍ତେ। ଆମମାନେ ଯେତେବେଳେ ଅଧୈର୍ଯ୍ୟ ହେଇ ପଡୁଅଛୁ, ଲମ୍ବା ସମୟ ଆମମାନେ ପ୍ରାର୍ଥନା କରିପାରୁନାହୁଁ, ବାକ୍ୟ 5 ମିନିଟ 10 ମିନିଟ ପଢିଲା ବେଳେ ଆମମାନଙ୍କୁ ଢୋଳ ଲାଗୁଅଛି, ନିଦ୍ରା ଲାଗୁଅଛି, ଆମମାନେ ବ୍ୟତିବ୍ୟସ୍ତ ହେଇ ପଡୁଅଛୁ, ସେଇ ବିଶ୍ୱାସୀ ମାନଙ୍କ ପାଇଁ ଆଜିର ବାକ୍ୟ ଯାହା ଆୟୁବଙ୍କୁ କୁହାଯାଇଥିଲା, ସେଇ ବାକ୍ୟ ଯେ ସ୍ଥିର ହୁଅ, ଆପଣା କାର୍ଯ୍ୟରେ ସ୍ଥିର ହୁଅ। ଅନେକ ବିଷୟରେ ସ୍ଥିର ହେବା ପାଇଁ ବାଇବଲରେ କୁହାଯାଇଅଛି। ଆଉ ଯୋଉମାନେ ପାପରେ ଲିପ୍ତ ହେଇଯାନ୍ତି ବା ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ, ଯୋଗ୍ୟତା ନଥାଏ, ବା ସେମାନେ ଇଚ୍ଛା ମନୋଭାବ ମଧ୍ୟ କରନ୍ତି ନାହିଁ, ସେମାନେ ଆଦମଙ୍କ ପରି। ସେ ଆଦମ କଣ କରିଥିଲେ? ଏଦନ ଉଦ୍ୟାନ ମଧ୍ୟରେ ସେ ସ୍ଥିର ହେଇ ରହିପାରି ନଥିଲେ। ସେମାନେ ସାଉଲଙ୍କ ପରି, ଯିଏକି ସିଂହାସନ ମଧ୍ୟରେ ସ୍ଥିର ହେଇ ବସି ପାରିନଥିଲା। ସେମାନେ ସେଇ ପ୍ରଧାନ ଦୂତ ଲୁସିଫରଙ୍କ ପରି, ଯିଏ ଆପଣ ମହା ଗୌରବରେ ଠିକରେ ରହିପାରିନଥିଲା। ସେମାନଙ୍କ ମଧ୍ୟରେ ଅସ୍ଥିରତାର ଆତ୍ମା ଥିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ସ୍ଥିର ହେଇ ରହିବା ନିମନ୍ତେ ବାଇବଲରେ ଆମମାନଙ୍କୁ ବାରମ୍ବାର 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 ଶିକ୍ଷା ଦିଆଯାଇଅଛି। କିଛି କିଛି ବିଷୟରେ ଆମମାନେ ସ୍ଥିର ଭାବରେ ରହିବା ଆବଶ୍ୟକତା ରହିଅଛି। ସ୍ଥିର ହେଇ ଆମମାନେ ଠିଆ ହେଉ, ସ୍ଥିର ହେଇ ଆମମାନେ ପ୍ରାର୍ଥନା କରୁ, ଆପଣା ଆପଣା ମନକୁ ଆମମାନେ ସ୍ଥିର କରି ରଖୁ। କାରଣ ମନୁଷ୍ୟ ଏଇ ଗୋଟିଏ ବିଷୟରେ ସ୍ଥିର ହେଇ ରହିପାରିବ, ଅନ୍ୟ ବିଷୟରେ ମନୁଷ୍ୟ ଜୀବନରେ ସ୍ଥିରତା ତ କିଛି ନାହିଁ। କୋଉ ବିଷୟ ରହିଛି ତା ଜୀବନରେ ସବୁବେଳେ ସ୍ଥିର ଭାବରେ ରହିଥିବ? ଧନ ନୁହେଁ, ବଳ ନୁହେଁ, ଯୌବନ ନୁହେଁ, ସମୟ ନୁହେଁ, କୌଣସି ବିଷୟରେ ତା ପାଖରେ ସ୍ଥିର ହେଇ ରହିପାରିବ ନାହିଁ। ସେ ଆଜି ଯବାନ ଅଛୁ, କାଲିକି ନିଶ୍ଚିତ ଭାବରେ ବୃଦ୍ଧ ହେଇଯିବା। ଆଜି ଶାରୀରିକ ବଳ ଅଛି, କାଲିକି କୁଆଡେ ସେ ବଳ ଚାଲିଯିବ। ବୃଦ୍ଧ ହେଇଗଲା ପରେ ଅଣ୍ଟା ପଡିଯିବ, ଦାନ୍ତ ଝଡିଯିବ, ନଇଁ ପଡିବା, ତାହା ଜାଣୁଛୁ ଆମମାନେ। ଏବଂ ଯୌବନ ନିଶ୍ଚିତ ଭାବରେ ତାହା ତ ଅତି କ୍ଷିପ୍ର ଗତିରେ ଗମନ କରୁଅଛି। ଯୋଉ ସାରଦିଆ ଖାଦ୍ୟ ଖାଉଅଛୁ, ଯୌବନ ଅତି କ୍ଷିପ୍ର ଗତିରେ ଗମନ କରୁଅଛି, ଗମନ କରୁଅଛି, ଗମନ କରୁଅଛି। ଗୀତ ସଂହିତା 49 ପର୍ବରେ ଗୀତ ରଚକ ପ୍ରକାଶ କଲେ ଯେ ମନୁଷ୍ୟର ଆଶ୍ଚର୍ଯ୍ୟ ସ୍ଥିର ହେଇ ରୁହେ ନାହିଁ। ମନୁଷ୍ୟର ଆଶ୍ଚର୍ଯ୍ୟ ସ୍ଥିର ହେଇ ରୁହେ ନାହିଁ। ତାର କୌଣସି ଧନ ସ୍ଥିର ହେଇ ରହିବ ନାହିଁ, ତାର ବଳ ସ୍ଥିର ହେଇ ରହିବ ନାହିଁ, ତାର ଯୋଗ୍ୟତା ସ୍ଥିର ହେଇ ରହିବ ନାହିଁ, ତାର କିଛି ସ୍ଥିର ହେଇ ରହିବ ନାହିଁ। ଯଦି ସ୍ଥିର ହେଇ ପ୍ରଭୁଙ୍କ କ୍ଷେତ୍ରରେ ରହିବ, ତାହେଲେ ତାହା ତାର ଧାର୍ମିକତା ସ୍ଥିର ହେଇ ରହିବ, ତାର ଧାର୍ମିକତା ହିଁ ସ୍ଥିର ହେଇ ରହିବ। ସେଥିପାଇଁ ବିଶ୍ୱାସୀକୁ କିଛି କିଛି କ୍ଷେତ୍ରରେ ସ୍ଥିର ହେଇ ରହିବା ପାଇଁ ପବିତ୍ର ଆତ୍ମା ବାକ୍ୟରେ ନିର୍ଦ୍ଦେଶ ଦେଇଅଛନ୍ତି। ପବିତ୍ର ଆତ୍ମା ବାକ୍ୟରେ ନିର୍ଦ୍ଦେଶ ଦେଇଅଛନ୍ତି। ସେ ସମସ୍ତ ବିଷୟ ଯୋଉମାନେ ଝରକା ପାଖରେ ବସି ଅଛୁ, ବଙ୍ଗାଳୀରେ ହଉ, ହିନ୍ଦୀରେ ହଉ, ଓଡ଼ିଆରେ ହଉ, ଯୋଉମାନେ ଝରକା ପାଖରେ ବସି ଅଛୁ, ଦୟାକରି ଆମମାନେ ଟିକେ ଟିକେ କିଛି ବିଷୟ ପଢିବାରେ ସାହାଯ୍ୟ କରିବା। ପଢିଦେଲେ ଆମମାନେ କ୍ଲିୟର ଭାବରେ ବୁଝିପାରିବା। ପ୍ରଥମରେ ଆମମାନେ ପଢିବା ଗୀତ ସଂହିତା 17 ଗୀତର 3 ପଦ। तूने मेरे हृदय तूने मेरे हृदय को जांचा है। तूने रात को मेरी देखभाल की है। तूने रात को मेरी देखभाल की है। तूने मुझे परखा। तूने मुझे परखा, परंतु कुछ भी फूटापन नहीं पाया। कुछ भी फूटापन नहीं पाया। मैंने ठान लिया है। मैंने ठान लिया है कि मेरे मुंह से अपराध की बात नहीं निकलेगी। ଏଇ ବିଷୟରେ ମୁଁ ସ୍ଥିର ହେଇ ରହିବି। ମୁଁ ନିଷ୍ପତ୍ତି ନେଇଅଛି, ମୁଁ ଏଇ ବିଷୟରେ ସ୍ଥିର କରିଅଛି, ମୁଁ ସ୍ଥିର ହିଁ ରହିବି ଯେ ମୋ ମୁଖ ଦ୍ୱାରା କୌଣସି ଅପରାଧର ବାକ୍ୟ, ପ୍ରଭୁଙ୍କର ଅଗୌରବର ଶବ୍ଦ ମୁଁ ବ୍ୟବହାର କରିବି ନାହିଁ, ମୁଁ ବ୍ୟବହାର କରିବି ନାହିଁ। ये मैंने ठान लिया है। ଏଇ ନିଷ୍ପତ୍ତିରେ ମୁଁ ସ୍ଥିର ହେଇ, ବିଶ୍ୱାସୀ ଏଇ ନିଷ୍ପତ୍ତିରେ ସ୍ଥିର ହେଇ ରହିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ, ମୁଁ ଆଉ ବେଶୀ ଲମ୍ବା କରିବି ନାହିଁ, କାରଣ ଆମେ ଭୟଙ୍କର ପରିସ୍ଥିତି ମଧ୍ୟରେ ଅଛୁ, କରେଣ୍ଟ ନାହିଁ। ଗୀତ ସଂହିତା 119 ଗୀତ, ଗୀତ ସଂହିତା 119 ଗୀତର 106 ପଦ, 105 ପଦ ତ ଆମମାନଙ୍କୁ ସମସ୍ତଙ୍କୁ ମନେ ଥିବ। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ତେବେ 6 ପଦଟା, तब मैं तेरी सब आज्ञाओं तब मैं तेरी सब आज्ञाओं की ओर चित्त लगाए रहूंगा और तेरी सारे आज्ञा में तेरे सारे आज्ञाओं के ऊपर स्थिर होकर बना रहूंगा। ଓଡ଼ିଆରେ ଏଠାରେ ସ୍ଥିର ଭାବରେ ମୁଁ ରହିବି, ଧର୍ମମୟ ଶାସନ ସବୁ ପାଳିବା ପାଇଁ ମୁଁ ଶପଥ କରିଅଛି ଓ ତାହା ମୁଁ ସ୍ଥିର କରିଅଛି। ଅର୍ଥାତ୍ ସେଇ ଶପଥରେ ମୁଁ ସ୍ଥିର ହୋଇ ରହିବି। ମୋ ମନକୁ ମୁଁ ସ୍ଥିର କରିବି ଯେପରି ତୁମର ଧର୍ମମୟ ଶାସନ ସକଳ ମୁଁ ପାଳନ କରିପାରିବି। ଏଥିପାଇଁ ମୁଁ ସ୍ଥିର ହୋଇ ରହିବା ପାଇଁ ମୁଁ ନିଷ୍ପତ୍ତି ନେଇଅଛି। ତୃତୀୟ ବିଷୟ, ଯିଶାଇୟ ପୁସ୍ତକ, ଯିଶାଇୟ ପୁସ୍ତକ ଆମମାନେ 32 ପର୍ବର 8 ପଦ ଟିକେ ଦେଖିବା। ମାନେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, यशायाह नबी का पुस्तक, उसका 32 अध्याय 8वां पद। ମାତ୍ର ମାତ୍ର ମହାତ୍ମା ମହାତ୍ମାର ମନ୍ତ୍ରଣା କରେ ମାତ୍ର ମହାତ୍ମା ମହାତ୍ମ୍ୟର ମନ୍ତ୍ରଣା କରେ ଓ ସେ ମହାତ୍ମାର ଚେଷ୍ଟାରେ ସ୍ଥିର ରହିବ। ସେ ମହାତ୍ମ୍ୟର ଚେଷ୍ଟାରେ ହିଁ ସ୍ଥିର ରହିବ। ସେ ମୁଁ ବିନା ଚେଷ୍ଟାରେ କେବେ ସ୍ଥିର ହେଇ ରହିବ ନାହିଁ। ଯଦି ସେ ଗ୍ରେଟ୍ ହେଇ ରହିବା ପାଇଁ ଚାହୁଁଅଛି, ଯଦି ସେ ଇଜ୍ଜତଦାର ହେଇ ରହିବା ପାଇଁ ଚାହୁଁଅଛି, ଯଦି ସେ ଇମାନଦାର ହେଇ ରହିବା ପାଇଁ ଚାହୁଁଅଛି, ତେବେ ଯଦି ସେ ମହାନ ହେଇ ବଡ଼ ବଡ଼ ଲୋକ ହେଇ ରହିବା ପାଇଁ ଚାହୁଁଅଛି, ତାହେଲେ ସେ ନିଜର ବିବେକକୁ ସ୍ଥିର କରୁଛି, ନିଜର ସଂକଳ୍ପକୁ ସେ ସ୍ଥିର କରୁ, ତେବେ ଯାଇ ସେ ସ୍ଥିର ହେଇ ରହିବ। ଆଉ ବେଶୀ ଲମ୍ବା ମୁଁ କରିବି ନାହିଁ, ଆପଣମାନେ ବୁଝିଗଲେ। ପଞ୍ଚମ ବିଷୟକୁ ଆମେ ଯିବା। ଯିହୁଦା ପୁସ୍ତକ 24 ପଦ, ପ୍ରକାଶିତ ପୁସ୍ତକରୁ ଯିହୁଦା ପୁସ୍ତକ ଯାହା ରହିଛି ତାର 24 ପଦ। अब जो मैं तुम्हें हाँ ठोकर खाने से बचा सकता है और अपनी महिमा की भरपूरी के सामने मगन और निर्दोष करके खड़ा कर सकता है। ନାଇଁ ନାଇଁ। ସେ ତୁମ୍ଭମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ, ହଁ, ତାପରେ ଯେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ତ୍ରାଣକର୍ତ୍ତା ଏକମାତ୍ର ଈଶ୍ୱର ଈଶ୍ୱରଙ୍କ ପ୍ରେମରେ ସ୍ଥିର ହୋଇ ରୁହ। ଏଟା 23 ପଦରେ ନା 24 ପଦରେ ଅଛି? ଆଁ? ହିନ୍ଦୀରେ 25ରେ ଅଛି। ହିନ୍ଦୀରେ 25ରେ ଅଛି, ଓଡ଼ିଆରେ 24ରେ ଅଛି। ଈଶ୍ୱରଙ୍କ ପ୍ରେମରେ ସ୍ଥିର ହୋଇ ରୁହ। ଈଶ୍ୱରଙ୍କ ପ୍ରେମରେ ସ୍ଥିର ହୋଇ ରହିବା, ଏଇଟା ସବୁଠୁ ଅସୁବିଧା ହଉଛି। ହିନ୍ଦୀ ଓଡ଼ିଆ ଟିକେ ଅଲଗା ଅଲଗା। ଏଇଟା ଇଂଲିଶ ବାଇବେଲରେ 26 ନା 27ରେ ଅଛି ଏଇଟା, ତ ସେଥିପାଇଁ ପ୍ରାୟ ବେଳେ ବେଳେ ଅସୁବିଧା ହଉଛି। ସେ ଯାହା ବି ହଉ, ଆମମାନଙ୍କୁ ଯୋଉ ପ୍ରକାର ଆଜ୍ଞା ଦିଆଯାଉଛି, ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ତୁମମାନେ ଈଶ୍ୱରଙ୍କର ବାକ୍ୟରେ ସ୍ଥିର ହୋଇ ରୁହ। ପ୍ରଭୁ ଯୀଶୁ ମଧ୍ୟ ଯୋହନ ପୁସ୍ତକ ପଢିବା ଆବଶ୍ୟକ ନାହିଁ, ମୁଁ କହିଦଉଛି। ପ୍ରଭୁ ଯୀଶୁ ଯୋହନ ପୁସ୍ତକ 15 ପର୍ବର 7 ପଦରେ କହିଲେ, ଯଦି ତୁମମାନେ ମୋ ଠାରେ ରହିବ ଆଉ ମୋର ବାକ୍ୟ ତୁମମାନଙ୍କ ଠାରେ ସ୍ଥିର ଭାବରେ ରୁହେ, ତେବେ ତୁମମାନେ ଯାହା ମାଗିବ ତାହା ତୁମମାନଙ୍କୁ ଦିଆଯିବ। ତେବେ ତୁମମାନେ ଯାହା ମାଗିବ ତାହା ତୁମମାନଙ୍କୁ ଦିଆଯିବ ବୋଲି କୁହାଯାଉଛି। ସେଥିପାଇଁ ଈଶ୍ୱରଙ୍କ ପ୍ରେମରେ ଆମମାନଙ୍କୁ ସ୍ଥିର ଭାବରେ ରହିବା ପାଇଁ କୁହାଯାଉଛି। ଆମମାନେ କରିଥିବା ଶପଥ ବା ନିଷ୍ପତ୍ତିରେ ଆମମାନଙ୍କୁ ସ୍ଥିର ଭାବରେ ରହିବା ପାଇଁ କୁହାଯାଉଛି। ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ଆମମାନଙ୍କୁ ସ୍ଥିର ଭାବରେ ରହିବା ପାଇଁ ବାଇବଲରେ ନିର୍ଦ୍ଦେଶ ଦିଆଯାଇଅଛି। ଆୟୁବଙ୍କୁ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ତୁମେ ସ୍ଥିର ହେଇ ରୁହ। କେବଳ ରବିବାରକୁ ରବିବାର ଉପସ୍ଥିତି ମଧ୍ୟକୁ ଆସ ତାହା ନୁହେଁ, ଘରେ ଥିବା ସମୟରେ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରୁହ। ଯେକୌଣସି କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରୁହ ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ତୁମେ ରୁହ ଆଉ ସ୍ଥିର ଭାବରେ ରୁହ। ଆପଣ ଆତ୍ମିକ ଜୀବନକୁ ସ୍ଥିର ଭାବରେ ରଖ। ତେବେ ଯାଇ ତୁମମାନଙ୍କର ପରିସ୍ଥିତି ପରମେଶ୍ୱର ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ସେ ଅସୁସ୍ଥତାର ପରିସ୍ଥିତି ହେଇପାରେ, ତାକୁ ମଧ୍ୟ ପରମେଶ୍ୱର ପରିବର୍ତ୍ତନ କରିବେ। ସେ ଅଭାବର ପରିସ୍ଥିତି ହେଇପାରେ, ତାକୁ ମଧ୍ୟ ପରମେଶ୍ୱର ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ସେ ଚିନ୍ତାର ପରିସ୍ଥିତି ହେଇପାରେ, ତାକୁ ମଧ୍ୟ ପରମେଶ୍ୱର ନିଶ୍ଚିତ ଭାବରେ ତାଙ୍କର ଉପଯୁକ୍ତ ସମୟରେ ସେ ପରିବର୍ତ୍ତନ କରିବେ। ସେଥିପାଇଁ କେତୋଟି ବିଷୟରେ ଆମମାନଙ୍କୁ ସ୍ଥିର ଭାବରେ ରହିବା ପାଇଁ କୁହାଯାଉଛି। ଆଉ ସେଥିପାଇଁ ଏଲିହୁଙ୍କ ମୁଖ ଦ୍ୱାରା ପବିତ୍ର ଆତ୍ମା ସେଦିନ ଆୟୁବଙ୍କୁ କହିଲେ ଯେ ତୁମେ ପରମେଶ୍ୱରଙ୍କର ବାକ୍ୟରେ କର୍ଣ୍ଣପାତ କର, ମନୋଯୋଗ କର ଏବଂ ତାଙ୍କ ସମ୍ମୁଖରେ ତୁମେ ସ୍ଥିର ହେଇ ଠିଆ ହୁଅ। ଅସ୍ଥିର ଭାବରେ ନୁହେଁ, ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ପାଇଁ ନୁହେଁ, ଅସ୍ଥିର ଭାବରେ ନୁହେଁ, ସ୍ଥିର ହେଇ ଠିଆ ହୁଅ। ତାପରେ ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସବୁକୁ ତୁମେ ବିବେଚନା କର। ସେ କେଉଁ କେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ପଡ଼ୋଶୀ ଲୋକମାନଙ୍କ ପାଇଁ କରିଅଛନ୍ତି, ମଣ୍ଡଳୀ ଲୋକମାନଙ୍କ ନିମନ୍ତେ କି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି, ତାହା ତୁମେ ବିବେଚନା କର। ନିଶ୍ଚିତ ଭାବରେ ପରମେଶ୍ୱର ତୁମର ସମସ୍ତ ପରିସ୍ଥିତି ସେ ପରିବର୍ତ୍ତନ କରିବେ ଆଉ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ତା ସହିତ ସ୍ୱର୍ଗୀୟ ଆଶୀର୍ବାଦ ଅନୁଗ୍ରହରେ ମଧ୍ୟ ସେ ପରିପୂର୍ଣ୍ଣତା ଦେବେ। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord.